ଦଶହରା ବହୁତ ଶୀଘ୍ର ଆସୁଛି। ଦଶହରା ସହିତ ଆସୁଛି ଆମାଜନର ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ଆଉ ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେଜ୍। ଯେମିତି ଆପଣ ଜାଣିଥିବେ ପ୍ରତିବର୍ଷ ଏହି ସେଲ୍ ଆସେ ଆଉ ଏହି ସେଲ୍‌ରେ ଆପଣଙ୍କୁ ବହୁତ ଜିନିଷ ବହୁତ କମ୍ ଦାମରେ ବହୁତ ରିହାତିରେ ମିଳିଯାଏ। ତାହେଲେ ଏଇ ଯେଉଁ ଡିସ୍କାଉଣ୍ଟ ଉପରେ ଆପଣଙ୍କୁ ଯଦି କିଛି କ୍ୟାଶବ୍ୟାକ୍ ବି ଦରକାର ଏହି ସେଲ୍‌ରେ ଆପଣ ପାଇପାରିବେ। କେମିତି ପାଇବେ ଆସନ୍ତୁ ଜାଣିବା। SBI ତରଫରୁ ଗୋଟେ ନୂଆ କ୍ରେଡିଟ୍ କାର୍ଡ଼ ଆସିଛି ଯାହାର ନାଁ ହେଉଛି କ୍ୟାଶବ୍ୟାକ୍ SBI କାର୍ଡ଼। ଏଇ କାର୍ଡ଼ଟା ଏବେ ବହୁତ ଚର୍ଚ୍ଚାରେ ଅଛି। କ'ଣ ପାଇଁ ଏଇଟା ଚର୍ଚ୍ଚାରେ ଅଛି, ୟାର ଫିଚର୍ସ କ'ଣ, ଆପଣଙ୍କୁ ଏଇ କାର୍ଡ଼ଟା ଆପ୍ଲାଏ କରିବା କଥା ନା ନୁହଁ ଆସନ୍ତୁ ଜାଣିବା। ଯେମିତି ଆପଣ ଦେଖିପାରୁଥିବେ କାର୍ଡ଼ଟା ଏମିତିଆ ଦେଖାଯିବ। କାର୍ଡ଼ଟା ଭିସା ନେଟୱାର୍କରେ ଅଛି। ଏଇଠି ଆପଣ ଦେଖିପାରୁଥିବେ ଏଇଠି ୱାୟାରଲେସ୍ ସାଇନ୍ ଦେଖାଯାଉଛି। ୟା ମାନେ ହେଲା ଏଇ କାର୍ଡ଼ଟା ଟ୍ୟାପ୍ ଆଣ୍ଡ ପେ ଫିଚର୍ ସପୋର୍ଟ କରେ। ଏହି କାର୍ଡ଼ରେ ଆପଣଙ୍କୁ କୌଣସି ପ୍ରକାରର ଜଏନିଂ ଫି ଦେବାକୁ ପଡ଼ିବ ନାହିଁ। ସେଇଟା କେବଳ ମାର୍ଚ୍ଚ 2023 ଯାଏଁ ହିଁ ଅଛି। ମାର୍ଚ୍ଚ 2023 ପରେ ଯଦି ଆପଣ ଆପ୍ଲାଏ କରୁଛନ୍ତି ତାହେଲେ ଆପଣଙ୍କୁ କୌଣସି ଜଏନିଂ ଫି ଦେବାକୁ ପଡ଼ିପାରେ। ଏଥିରେ ଆପଣଙ୍କର କୌଣସି ପ୍ରକାରର ମର୍ଚେଣ୍ଟ ରେଷ୍ଟ୍ରିକ୍ସନ୍ ନାହିଁ। ମର୍ଚେଣ୍ଟ ରେଷ୍ଟ୍ରିକ୍ସନ୍ ମାନେ ହେଲା ଆପଣଙ୍କର ଫ୍ଲିପକାର୍ଟ ହଉ, ଆମାଜନ ହଉ କି ଅନ୍ୟ କୌଣସି ୱେବସାଇଟ୍ ହଉ କି କେଉଁଠି ଆପଣ ଅଫଲାଇନ୍ ମଲ୍‌କୁ ଯାଉଛନ୍ତି, କୌଣସି ଜାଗାକୁ ବି ଯିବେ ଯଦି ସେଇଠି ଆପଣଙ୍କୁ କ୍ୟାଶବ୍ୟାକ୍ ମିଳିଯିବ। ଏଥିରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଯେଉଁ ଆପଣଙ୍କୁ କ୍ୟାଶବ୍ୟାକ୍‌ଟା ମିଳିବ ସେଇଟା ଆପଣଙ୍କ SBI କ୍ରେଡିଟ୍ କାର୍ଡ଼ ଆକାଉଣ୍ଟରେ ଅଟୋମେଟିକାଲି କ୍ରେଡିଟ୍ ହେଇଯିବ। ମାନେ ଆପଣଙ୍କୁ କୌଣସି ପ୍ରକାରର ରିଡେମ୍ପସନ୍ ଚାର୍ଜ ଦେବାକୁ ପଡ଼ିବ ନାହିଁ। କାର୍ଡ଼ର ନାଁରୁ ଜାଣିପାରୁଥିବେ ଏଇ କାର୍ଡ଼ରେ ଆପଣଙ୍କୁ କ୍ୟାଶବ୍ୟାକ୍ ମିଳିବ। କେତେ କ୍ୟାଶବ୍ୟାକ୍ ମିଳିବ ନା ଏଥିରେ ଆପଣଙ୍କୁ 5%ର କ୍ୟାଶବ୍ୟାକ୍ ମିଳିବ ଅନ୍ ଅନଲାଇନ୍ ଏଭ୍ରି ଅନଲାଇନ୍ ସ୍ପେଣ୍ଡ। ତେବେ ଏଇଥିରେ ଗୋଟେ ଷ୍ଟାର୍ ଦେଖାଯାଉଥିବ। ଏଇ ଷ୍ଟାର୍‌ର ମାନେଟା କ'ଣ? ଆପଣଙ୍କୁ ଏଇଥିରେ କୌଣସି ପ୍ରକାରର କ୍ୟାଶବ୍ୟାକ୍ ମିଳିବ ନାହିଁ। କେଉଁଥିରେ? ରେଣ୍ଟ ପେମେଣ୍ଟ କରନ୍ତୁ, ୱାଲେଟ୍ ଲୋଡ୍ ହେଲା, ଫ୍ୟୁଏଲ୍ ସ୍ପେଣ୍ଡ ହେଲା, ମର୍ଚେଣ୍ଟ EMI ହେଲା, କ୍ୟାଶ୍ ଆଡଭାନ୍ସେସ୍ ହେଲା, ବାଲାନ୍ସ ଟ୍ରାନ୍ସଫର ହେଲା, ଏନ୍‌କ୍ୟାଶ୍ କି ଫ୍ଲେକ୍ସିପେ, ଏଗୁଡ଼ାକରେ ଆପଣଙ୍କୁ କୌଣସି ପ୍ରକାରର କ୍ୟାଶବ୍ୟାକ୍ ମିଳିବ ନାହିଁ। ତାହେଲେ ଏଇ ଯେଉଁ 5%ର କ୍ୟାଶବ୍ୟାକ୍ ମିଳିବ ସେଇଟା ଆପଣଙ୍କୁ ମାସକୁ ମ୍ୟାକ୍ସିମମ୍ 10,000 ମିଳିବ। ତାପରେ ଏଇଟା 1% କ୍ୟାଶବ୍ୟାକ୍ ମିଳିବ। ତାହେଲେ ଯଦି ଆପଣ ଭାବୁଥିବେ ଏଇଠି ଯେ 10,000 ତ ବହୁତ କମ୍ ହେଇଯାଉଛି, ୟାଠୁ ବେଶୀ ମିଳିବା କଥା, ମୁଁ ଏଇଠି କହିବାକୁ ଚାହୁଁଛି ଯେ ଆପଣଙ୍କୁ ମନ୍ଥଲି ମାସକୁ ଆପଣଙ୍କୁ 2 ଲକ୍ଷ ଟଙ୍କା ସ୍ପେଣ୍ଡ କଲେ ଯାଇ ଆପଣଙ୍କର 10,000 ଟଙ୍କାର କ୍ୟାଶବ୍ୟାକ୍ 5% ହିସାବରେ ହେଉଛି। ତାହେଲେ ଆପଣ ମନ୍ଥଲି ଯଦି 2 ଲକ୍ଷ ସ୍ପେଣ୍ଡ କରୁଛନ୍ତି ତାହେଲେ ତା'ର 5% ହେଉଛି 10,000। ତାପରେ ଯାଇ ଆପଣଙ୍କର 1% କ୍ୟାଶବ୍ୟାକ୍ ମିଳିବ। ତ ସେଇ ହିସାବରେ ଦେଖିବାକୁ ଗଲେ ଏଇ କାର୍ଡ଼ର ଏଇ ଯେଉଁ ଲିମିଟ୍ ଅଛି 10,000 ମନ୍ଥଲି ବେସିସ୍‌ରେ, ଏଇଟା ଏତେ କମ୍ ନୁହଁ। ଅନଲାଇନ୍ ଛଡ଼ା ଆପଣଙ୍କର ଏଇଠି ଅଫଲାଇନ୍‌ରେ କିଛି ଯଦି ସ୍ପେଣ୍ଡ କରୁଛନ୍ତି ସେଇଥିରେ ଆପଣଙ୍କୁ 1%ର କ୍ୟାଶବ୍ୟାକ୍ ମିଳିବ। ତା ଛଡ଼ା ୟୁଟିଲିଟି ବିଲ୍ ପେମେଣ୍ଟ ଯେମିତି ଇଲେକ୍ଟ୍ରିସିଟି ପେମେଣ୍ଟ ହେଲା, ମୋବାଇଲ୍ ରିଚାର୍ଜ ହେଲା, ସେଇଥିରେ ଆପଣଙ୍କୁ 1%ର କ୍ୟାଶବ୍ୟାକ୍ ମିଳିବ। ଏଇ କାର୍ଡ଼ରେ ଆପଣଙ୍କର ଜଏନିଂ ଫି ତ ଲାଗୁନି, କିନ୍ତୁ ଆପଣଙ୍କୁ ସେକେଣ୍ଡ ଇୟର୍‌ରୁ ଗୋଟେ ରିନ୍ୟୁଆଲ୍ ଫି ଦେବାକୁ ପଡ଼ିବ। ରିନ୍ୟୁଆଲ୍ ଫି କେତେ ହେଉଛି? 999 ପ୍ଲସ୍ ଟ୍ୟାକ୍ସ। ପ୍ଲସ୍ ଟ୍ୟାକ୍ସ ମାନେ ଏଇଠି ପ୍ଲସ୍ 18% GST। ୟାର ଭ୍ୟାଲ୍ୟୁ କିଛି ଆସିବ 1879। ତ ଆପଣଙ୍କୁ ଏତିକି ଟଙ୍କା ସେକେଣ୍ଡ ଇୟର୍‌ରୁ ଦେବାକୁ ପଡ଼ିବ। କିନ୍ତୁ ସେଇଟା ବି ଆପଣ ଦେବେନି। କେମିତିଆ ଦେବେନି? ଆପଣ ଯଦି 2 ଲକ୍ଷ ଟଙ୍କାର ସ୍ପେଣ୍ଡ କରୁଛନ୍ତି ଗୋଟେ ବର୍ଷରେ ଏଇ କାର୍ଡ଼ ଥ୍ରୁରୁ, ତାହେଲେ ଆପଣଙ୍କୁ କୌଣସି ରିନ୍ୟୁଆଲ୍ ଫି ଦେବାକୁ ପଡ଼ିବ ନାହିଁ। ତେବେ ଯଦି ଆପଣ ଭାବୁଥିବେ 2 ଲକ୍ଷ ଟଙ୍କା ଗୋଟେ ବର୍ଷରେ ମୁଁ ସ୍ପେଣ୍ଡ କରିପାରିବି ନାହିଁ, ତାହେଲେ ବି ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଏଇଠି ଯଦି ଆପଣ ବର୍ଷକୁ ମାତ୍ର 23,600 ଟଙ୍କାର ସ୍ପେଣ୍ଡ କରୁଛନ୍ତି, ତାହେଲେ 5% ତା'ର ହିସାବରେ 1,180 ଟଙ୍କା ହେଉଛି। ତାହେଲେ ଆପଣଙ୍କ ବ୍ରେକ୍ ଇଭେନ୍ ହେଇଯାଉଛି ଏଇଠି। ତ ଆପଣଙ୍କୁ ବର୍ଷକୁ ମାତ୍ର 23,600 ଟଙ୍କାର ସ୍ପେଣ୍ଡ କରିବେ ଯଦି 5% ରେଟ୍‌ରେ ଆପଣଙ୍କର ରିନ୍ୟୁଆଲ୍ ଫିଟା ଆସିଯିବ।
या छड़ा एई कार्ड रे आपणकर 4टा कॉम्प्लिमेंटरी डोमेस्टिक एयरपोर्ट लाउंज विजिट मिल जिवो गोटे वर्ष रे। प्रति 3 मासरे आपणकर गोटे मिलिबो सेही हिसाब रे प्रति वर्ष 4टा आपणको मिल जिवो। या छड़ा एठी 1% फ्यूल सरचार्ज वेवर मिल जिवो किंतु एटा बेसी कामर नुह। या छड़ा जदि आपणको फैमिली मेंबर को आपण देबाकू चाहुचंती एई कार्ड ताले 2टा एड ऑन कार्ड आपण बिना कोनोसी शुल्क रे पाई परिबे। ଯେମିତି ମୁଁ ଆଗରୁ କହିଥିଲି ଏଇ କାର୍ଡ଼ରେ ଆପଣଙ୍କର କଣ୍ଟାକ୍ଟଲେସ୍ ଟେକ୍ନୋଲୋଜି ଅଛି। ତ ଆପଣ ଯଦି କଣ୍ଟାକ୍ଟଲେସ୍ ପିଓଏସ୍ ମେସିନ୍‌ରେ ଏଇଟା ୟୁଜ୍ କରିଛନ୍ତି ତାହେଲେ 5,000 ଯାଏଁ ଆପଣ ଟ୍ୟାପ୍ କରିକି ପେ କରିପାରିବେ। ୟା ଛଡ଼ା ଆପଣଙ୍କ ଯଦି ମୋବାଇଲରେ NFC ଫିଚର୍ ଅଛି ତାହେଲେ ଆପଣଙ୍କୁ ଏଇ କାର୍ଡ଼ ବି ଧରିବାକୁ ପଡ଼ିବନି। ଆପଣ ମୋବାଇଲ ଥ୍ରୋରୁ ପେମେଣ୍ଟ କରିପାରିବେ। ତାହେଲେ ଏଇଟା ହେଲା ଏଇ କାର୍ଡ଼ର ଫିଚର୍ସ। ଏବେ ଆପଣ ଭାବୁଥିବେ ଏଇ କାର୍ଡ଼ ଆପଣଙ୍କୁ ଏପ୍ଲାଏ କରିବା କଥା ନା ନୁହଁ? ତ ମୋ ମତରେ ଆପଣ ଯଦି କ୍ରେଡିଟ୍ କାର୍ଡ଼ ୟୁଜ୍ କରିବା ଜାଣିଛନ୍ତି ଆଉ କରନ୍ତି ତାହେଲେ ଆପଣଙ୍କ କ୍ରେଡିଟ୍ କାର୍ଡ଼ ପୋର୍ଟଫୋଲିଓରେ ଏଇ କାର୍ଡ଼ଟାକୁ ଆପଣ ନିଶ୍ଚିତ ଭାବରେ ଏଡ୍ କରିପାରିବେ। ଏ କାର୍ଡ଼ର ବେନିଫିଟ୍ ବହୁତ ଅଛି ଆଉ ରିନ୍ୟୁଆଲ୍ ଫିଟା ବହୁତ ଆରାମରେ ଆପଣ ପେ କରିପାରିବେ। ୟା ଛଡ଼ା ଯଦି ଆପଣଙ୍କର କୌଣସି ପ୍ରଶ୍ନ ଅଛି ଏ କାର୍ଡ଼କୁ ନେଇକି ତାହେଲେ ଆପଣ କମେଣ୍ଟ କରିପାରିବେ କିମ୍ବା ଟ୍ୱିଟରରେ ମୋ ସହିତ ଯୋଗାଯୋଗ କରିପାରିବେ। ଧନ୍ୟବାଦ। ଯଦି ଆପଣ ଏସ୍‌ବିଆଇର କୌଣସି କ୍ରେଡିଟ୍ କାର୍ଡ଼ ଆପ୍ଲାଏ କରିବାକୁ ଯାଉଛନ୍ତି ତାହେଲେ ଆପଣଙ୍କୁ ৳500 ଗୋଟେ ଗିଫ୍ଟ ଭାଉଚର ମିଳିବ। କେମିତି ମିଳିବ? ଆସନ୍ତୁ ଜାଣିବା। ତ ଏଇଥିପାଇଁ ଆପଣଙ୍କର 2ଟା କାମ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ତଳେ ଦିଆଯାଇଥିବା ରେଫରାଲ୍ ଲିଙ୍କ୍ ଥ୍ରୋରୁ ହିଁ ଆପ୍ଲାଏ କରିବାକୁ ପଡ଼ିବ। ତ ରେଫରାଲ୍ ଲିଙ୍କ୍‌ରେ ଆପଣ କ୍ଲିକ୍ କଲେ ଆପଣଙ୍କର ଏଇ ୱେବ୍ ପେଜଟା ଆସିବ। ଏଇଠି ଆସିଲା ପରେ ଆପଣ ତଳକୁ ଆସିକି ଆପଣଙ୍କ ଚଏସ୍‌ର କ୍ରେଡିଟ୍ କାର୍ଡ଼ ଆପ୍ଲାଏ କରିପାରିବେ। ଆପଣଙ୍କର ସେକେଣ୍ଡ ଷ୍ଟେପ୍ ହେଲା ଯେତେବେଳେ ଆପଣଙ୍କୁ ଆପଣଙ୍କର ନୂଆ କ୍ରେଡିଟ୍ କାର୍ଡ଼ ମିଳିଯିବ ସେଇଥିରେ ଆପଣଙ୍କୁ 500 କିମ୍ବା ତାଠୁ ଅଧିକର ଆପଣଙ୍କର ଫାର୍ଷ୍ଟ ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ଏଇ 2ଟା ଷ୍ଟେପ୍ ଫୁଲଫିଲ୍ କରିଦେଉଛନ୍ତି ତାପରେ ଆପଣଙ୍କୁ ৳500 ଗୋଟେ ଗିଫ୍ଟ ଭାଉଚର ମିଳିବ।